ଆରେ ଆରେ ଏ ଅସମୟରେ ଏମିତି ବର୍ଷା ହେବାର ଥିଲା। ଆଜି ମୁଁ ଏତେ ଗୁଡ଼େ କାଠ କାଟିକି ଆଣିଥିଲି। ଭାବିଥିଲି କାଲି ବଜାରରେ ବିକ୍ରି କରିବି। ଏବେ ମୁଁ କାଠ କେମିତି ବିକ୍ରି କରିବି କିଛି ବୁଝିପାରୁନି। ତୁମେ ଏତେ ଚିନ୍ତା କାହିଁକି କରୁଛ? ଯେମିତି ସମସ୍ତେ କାଠ ବିକ୍ରି କରିବେ ତୁମେ ବି ସେମିତି ବିକ୍ରି କରିବ। ଯଦି ତମେ ଓଦା କାଠ ଭାବି ଏସବୁ ବିକ୍ରି ନ କରିବ ଆମର ବହୁତ ବଡ଼ କ୍ଷତି ହେଇଯିବ। ମୁଁ ଜାଣେ ଆମର ବହୁତ ବଡ଼ କ୍ଷତି ହେଇଯିବ, କିନ୍ତୁ ମୁଁ ଅଦା କାଠ ବିକ୍ରି କରି କାହାକୁ ବି ଠକି ପାରିବିନି। ଦରକାର ହେଲେ ମୁଁ ଆଉ ଥରେ କାଠ କାଟି ଆଣିବି। ଏ ସବୁ ଓଦା କାଠ ଶୁଖିରେ ଯାଇ ମୁଁ ବଜାରରେ ବିକ୍ରି କରିବି। ସତରେ ବେଳେ ବେଳେ ତମର ଏଇ ସତ୍ୟବାଦୀ ଗୁଣ ମତେ ଭାରି ରଗାଏ। ତମେ କ'ଣ ଏକା ଏଇ ଜଙ୍ଗଲରେ କାଠୁରିଆ ଅଛ? ଦେଖିବ କାଲି ଅନ୍ୟ କାଠୁରିଆ ମାନେ ଓଦା କାଠ ଧରି ବଜାରକୁ ଯିବେ ଆଉ ସେସବୁ ଓଦା କାଠ ବିକ୍ରି ବି କରିବେ। ଏମିତି ରାଗି ରାଗି ମା ଚଢ଼େଇ ସେଠାରୁ ଚାଲିଗଲା। କିଛି ଦିନ ବର୍ଷା ହେବା ପରେ ଗୋଟେ ଦିନ ବର୍ଷା ଛାଡ଼ିଗଲା। ସେତେବେଳେ ବାପା ଚଢ଼େଇ ଓଦା କାଠ ସବୁ ଶୁଖେଇଲା। ଆରେ ସତରେ ଏ ଚଢ଼େଇଟା କେତେ ବୋକା! କାଠ ସବୁ ବିକ୍ରି ନ କରି କେମିତି ଖରାରେ ଶୁଖାଉଛି ଦେଖା। ସେ ଯାହା କଲା କଲା, ତୁ ବଜାରକୁ ଶୀଘ୍ର ଚାଲେ, ଆମେ ଆମ କାଠ ବିକ୍ରି କରିବା। ଦେଖିଲ ତ ସମସ୍ତେ କେମିତି ତୁମ ଉପରେ ହସୁଛନ୍ତି। ଏମିତି ପାଗଳାମି କରିବ ତ ସମସ୍ତେ ତୁମ ଉପରେ ହସିବେ। ଏସବୁ ଏବେ ଛାଡ଼ିଦିଅ ଆଉ ଯାଅ ବଜାରକୁ ଯାଇ ଏ ସବୁ ଓଦା କାଠ ବିକ୍ରି କରିଦିଅ। ନା ନା, ତୁ ଆଉ ରାଗନି। ମୁଁ ଅଦା କାଠ ବଜାରରେ ବିକ୍ରି କରିପାରିବିନି। ମୁଁ ଯାଉଛି ଜଙ୍ଗଲ ଭିତରୁ କାଠ କାଟି ଆଣିବି। ମୁଁ ସବୁ ଓଦା କାଠ ଖରାରେ ଶୁଖେଇ ଦେଇଛି। ଆଉ ଅଳ୍ପ କେତେଟା ହିଁ ବାକି ଅଛି। ତୁ ସେସବୁ ଟିକେ ଖରାରେ ଶୁଖେଇ ଦେ। ବାପା ଚଢ଼େଇ କାଠ ଆଣିବାକୁ ଚାଲିଗଲା। ମା ଚଢ଼େଇ ରାଗି ରାଗି କାଠ ସବୁ ଶୁଖେଇଲା। ତୁ ସବୁଦିନ ଏମିତି ଫୁଲହାର ବନେଇ ପିନ୍ଧୁଛୁ କାହିଁକି? ତତେ କ'ଣ ବିରକ୍ତ ଲାଗୁନି? ଏତେ ଗୁଡେ ଫୁଲ ନଷ୍ଟ କାହିଁକି କରୁଛୁ କହିଲୁ? କ'ଣ ଆଉ କରିବି, ଆଜି ଯାଇ ତମେ ମତେ ଗୋଟେ ସୁନାହାର ଦେଇପାରିଲନି। ଏଇ ଫୁଲହାର ପିନ୍ଧି ମୋ ମନକୁ ଟିକେ ଖୁସି କରୁଛି। ଏଥିରେ ବି ତୁମର ସମସ୍ୟା ହେଉଛି? ଓହୋ, ଲାଗୁଛି ତୋ ସହ ଆଉ କଥା ହେଇ ହେବନି। ପ୍ରତ୍ୟେକ ସମୟରେ ତୁ ଖାଲି ସୁନାହାର କଥା ହିଁ କହୁଛୁ। କହିବିନି କ'ଣ ପାଇଁ? ବାହାଘରର ଏତେ ଦିନ ହେଇଗଲାଣି, ଆଜି ଯାଏ ମତେ ଗୋଟେ ସୁନାହାର ଦେଇଛ। ବାହାଘର ସମୟରେ ମୁଁ କେତେ ସ୍ୱପ୍ନ ଦେଖିଥିଲି, ହେଲେ ତୁମେ ମୋର ଗୋଟେ ବି ଇଚ୍ଛା ପୁରା କରିପାରିଲନି। ତୋ ସହ କଥା ହେଇ ମୁଁ ବଡ ଭୁଲ କରିଦେଲି। ତୁ ତ ଫୁଲହାର ନେଇକି ରହ। ଆଜିର ଫୁଲହାର ତ ହେଇଗଲା। ଏବେ ଯାଏ ଜଙ୍ଗଲ ଭିତରୁ କିଛି ଲାଲ ଫୁଲ ନେଇ ଆସେ। ମୁଁ କାଲି ଗୋଟେ ଲାଲ ଫୁଲର ହାର ତିଆରି କରି ପିନ୍ଧିବି। ଏମିତି କହି କାଉର ସ୍ତ୍ରୀ ଲାଲ ଫୁଲ ଆଣିବା ପାଇଁ ଜଙ୍ଗଲ ଭିତରକୁ ଗଲା। ସେପଟେ ବାପା ଚଢ଼େଇ ଭଲ କାଠ ଖୋଜୁଥିଲା, ହେଲେ ସେ କୋଉଠି ବି ଭଲ ଶୁଖିଲା କାଠ ପାଇଲାନି। ଏମିତି ଖୋଜୁ ଖୋଜୁ ସେ ସେଇ ଶୁଖିଲା ଗଛ ପାଖରେ ପହଞ୍ଚିଲା ଯାହା ମାଟି ତଳେ ପରି ସୁନା କଳସୀକୁ ପୋତିଥିଲା। ବାପା ଚଢ଼େଇ ସେ ଶୁଖିଲା ଗଛକୁ କାଟିବା ଆରମ୍ଭ କଲା। ହଠାତ୍ ତା ହାତରୁ କୁରାଡ଼ି ଖସି ତଳେ ପଡ଼ି ଅନେକ ଜୋରେ ଶବ୍ଦ ହେଲା। ଆରେ, ଏତେ ଜୋରେ କ'ଣ ଶବ୍ଦ ହେଲା? କୁରାଡ଼ି ମାଟିରେ ପଡ଼ିଲେ ତ ଏମିତି ଶବ୍ଦ ହୁଏନି। ମୁଁ ମାଟି ଖୋଳିକି ଦେଖେ, ମାଟି ଭିତରେ କ'ଣ ଅଛି। ଏମିତି ଚିନ୍ତା କରି ସେ ମାଟି ଖୋଳିଲା। ମାଟି ଭିତରୁ ସୁନା ଟଙ୍କାର କଳସୀ ବାହାରିଲା। ସେତେବେଳେ ସେ ରାସ୍ତାରେ କାଉର ସ୍ତ୍ରୀ ବି ଯାଉଥିଲା। ସେ ସୁନା ଟଙ୍କାର କଳସୀ ଦେଖି ଅଟକି ଗଲା। ଆରେ, ମୁଁ କ'ଣ ଦେଖୁଛି? ସୁନା ଟଙ୍କାର କଳସୀ! ବାଃ, କୁରାଡ଼ି ପଡ଼ିବା ଶବ୍ଦରେ ମୁଁ ଏଠି ଅଟକି ବହୁତ ଭଲ କାମ କଲି। ମତେ ଯଦି ଏ ସୁନା ଟଙ୍କାର କଳସୀ ମିଳିଯାଆନ୍ତା କେତେ ଭଲ ହୁଅନ୍ତା। ଏ ସୁନା ଟଙ୍କାର କଳସୀ କାହାର ହେଇପାରେ? କିଏ ଏଠି ସୁନା ଟଙ୍କାର କଳସୀ ପୋତିଥିଲା? ମୁଁ ଗୋଟେ କାମ କରେ, ମୁଁ ଏ କଳସୀକୁ ନେଇ ଏବେ ଘରକୁ ଯାଇଥାଏ। ଯେତେବେଳେ ଏ କଳସୀର ମାଲିକ ମିଳିଯିବ ମୁଁ ତାକୁ ତା କଳସୀ ଫେରେଇ ଦେବି। କ'ଣ ଏଇ ଚଢ଼େଇ ତ ସୁନା କଳସୀ ନିଜ ଘରକୁ ନେବାକୁ ଚାହୁଁଛି। ଏବେ ମୁଁ ଏ ସୁନା କଳସୀ କେମିତି ନେବି? କ'ଣ କରିବି? ମତେ ଥରେ ଖାଲି ସୁଯୋଗ ମିଳିଲେ ଏ ସୁନା କଳସୀକୁ ମୁଁ ଚୋରି କରି ନେଇଯିବି। ଘରକୁ ଯିବା ପୂର୍ବରୁ ଯାଏ ହାତ ଗୋଡ଼ ନଦୀରେ ଧୋଇ ଆସେ। ହାତ ଗୋଡ଼ରେ କେତେ ମାଟି ଲାଗି ଯାଇଛି। ଏଇ ତ ସୁଯୋଗ ମିଳିଗଲା। ଯା ଚଢ଼େଇ, ଥରେ ଖାଲି ନଦୀକୁ ଯା।
ଚଢ଼େଇ ଯେମିତି ନଦୀକୁ ଗଲା, କାଉର ସ୍ତ୍ରୀ ସେ ସୁନା ଟଙ୍କାର କଳସୀକୁ ଚୋରି କରି ନିଜ ଘରକୁ ନେଇଗଲା। ଆରେ ଦେଖ ଦେଖ, ମୁଁ ଏ କଣ ଆଣିଛି। କଣ ଆଣିଛୁ ଯେ ଏମିତି ଖୁସି ହେଇଯାଉଛୁ? ଏଇଟା ତ ଗୋଟେ ସାଧାରଣ କଳସୀ। ଆରେ ବୋକା, ଏଇଟା ସାଧାରଣ କଳସୀ ନୁହଁ, ଏଇଟା ସୁନା ଟଙ୍କାର କଳସୀ। ଆଜି ଯାଏଁ ତ ମତେ ଗୋଟେ ସୁନାହାର ଦେଇପାରିଲନି। ଏବେ ଯାଅ ଏସବୁ ସୁନା ଟଙ୍କା ବିକ୍ରି କରି ମୋ ପାଇଁ ଗୋଟେ ସୁନ୍ଦର ସୁନାହାର ଆଣିବ। କିନ୍ତୁ ତୁ ଏ ସୁନା ଟଙ୍କାର କଳସୀକୁ କୋଉଠୁ ଆଣିଲୁ? ମାନେ ମୁଁ ଏ ସୁନା ଟଙ୍କାର କଳସୀକୁ ରାସ୍ତାରୁ ପାଇକି ଆଣିଛି। ତମେ ମତେ ଆଉ କିଛି ପ୍ରଶ୍ନ ପଚାରନି। ଯାଅ ଯାଅ ବଜାରକୁ ଯାଅ। ଆଚ୍ଛା ଆଚ୍ଛା, ତୁ ଆଉ ରାଗନି। ତୁ ଯଦି ଏ ସୁନା ଟଙ୍କାର କଳସୀକୁ ରାସ୍ତାରୁ ପାଇଛୁ ତେବେ ଠିକ ଅଛି, ମୁଁ ଆଉ କିଛି କହିବିନି। ମୁଁ ଏବେ ବଜାରକୁ ଯାଇ ଏ ସୁନା ଟଙ୍କାର କଳସୀକୁ ବିକ୍ରି କରିଦେବି। ଆଜି ଅମାବାସ୍ୟାର ରାତି। ଆଜି ମୁଁ ସେ ସୁନା କଳସୀକୁ ମାଟି ତଳୁ ବାହାର କରି ନଷ୍ଟ କରିଦେବି। ପିଶାଚୀ ଶକ୍ତିହୀନ ହେଇଯିବ, ଆଉ ତାପରେ ମୁଁ ତାକୁ ଆରାମରେ ଧରିପାରିବି। ଏବେ ମୁଁ ଜଙ୍ଗଲ ଭିତରକୁ ଯାଏ। ଏ କଣ? ସୁନା ଟଙ୍କାର କଳସୀ ହଠାତ୍ କୁଆଡେ ଗଲା? ଏଠି ଆଖପାଖରେ ତ କେହି ବି ନାହାନ୍ତି। ଏତେ ଶୀଘ୍ର ସୁନା ଟଙ୍କାର କଳସୀକୁ କିଏ ଚୋରି କରି ନେଇଗଲା? ମୁଁ କଣ ଦେଖୁଛି? ମୁଁ ରଖିଥିବା ସୁନା ଟଙ୍କାର କଳସୀ ଏଠି ନାହିଁ। ଏଇ ବଦମାସ ଚଢ଼େଇ, ମୁଁ ଏଠି ସୁନା ଟଙ୍କାର କଳସୀକୁ ରଖିଥିଲି। ତୋର ସାହସ କେମିତି ହେଲା ମୋ ସୁନା ଟଙ୍କାର କଳସୀକୁ ଚୋରି କରିବା ପାଇଁ? ଭଲରେ ମତେ ମୋ କଳସୀ ଫେରେଇ ଦେ, ନହେଲେ। ଏମିତି ରାଗି ପରି ସେ ଚଢ଼େଇକୁ ବନ୍ଦୀ କରିଦେଲା। ବିଶ୍ୱାସ କର ପରି, ମୁଁ ତୁମ ସୁନା ଟଙ୍କାର କଳସୀକୁ ଚୋରି କରିନି। ସେ କଳସୀକୁ ମୁଁ ପାଇଥିଲି ସତ, ହେଲେ ମୁଁ ସେ କଳସୀକୁ ନେଇନି। ମୋ ହାତ ଗୋଡରେ ମାଟି ଲାଗିଥିଲା। ମୁଁ ଧୋଇ ହେବା ପାଇଁ ନଦୀକୁ ଯାଇଥିଲି। ଆସି ଦେଖିଲି ଏଠି ସୁନା କଳସୀ ନାହିଁ। ତୋ କଥା ଉପରେ ମୋର ବିଶ୍ୱାସ ନାହିଁ। ଏଇ ଶୁଖିଲା ଗଛକୁ ମୁଁ ଯାଦୁରେ କଥା କହିବାର ଶକ୍ତି ଦେଉଛି। ଏବେ ମୁଁ ଜାଣିପାରିବି ତୁ ସତ କହୁଛୁ କି ମିଛ କହୁଛୁ। କୁହ ପରି, ତୁମେ କଣ ଜାଣିବାକୁ ଚାହୁଁଛ? ଏ ଚଢ଼େଇ ଯାହା ବି କହିଲା ତା କଣ ସତ? ହଁ ପରି, ମୁଁ ବି ଦେଖିଛି। ଏ ଚଢ଼େଇ ମାଟି ଖୋଳି ସୁନା ଟଙ୍କାର କଳସୀ ବାହାର କରିଥିଲା। ଯେତେବେଳେ ସେଠୁ ଗଲା, ଗୋଟେ କାଉ ଆସି ସେ ସୁନା ଟଙ୍କାର କଳସୀକୁ ଚୋରି କରି ନେଇଗଲା। ପରି, ତୁମେ ଶୀଘ୍ର କାଉ ଘରକୁ ଯାଅ, ସେଠି ତୁମେ ତୁମ ସୁନା ଟଙ୍କାର କଳସୀ ପାଇଯିବ। ପରି ଆଉ ଡେରି ନକରି ଶୀଘ୍ର କାଉ ଘରକୁ ଗଲା। ସେତେବେଳେ କାଉ ସୁନା ଟଙ୍କାର କଳସୀ ଧରି ଛିଡା ହେଇଥିଲା। ରହିଯା କାଉ, ଏ କଳସୀ ନେଇ ତୁ କୁଆଡେ ବି ଯାନି। ମତେ ମୋ ସୁନା ଟଙ୍କାର କଳସୀ ଫେରେଇ ଦେ। ତୁମେ କିଏ? ଏ ସୁନା ଟଙ୍କାର କଳସୀକୁ ମୋ ସ୍ତ୍ରୀ ରାସ୍ତାରୁ ପାଇଥିଲା। ମୁଁ ତୁମକୁ କାହିଁକି ଦେବି? ଏ ସୁନା ଟଙ୍କାର କଳସୀ ମୋର। ତୋ ସ୍ତ୍ରୀ ତତେ ମିଛ କହୁଛି। ତାକୁ ଏଠାକୁ ଡାକେ, ତୁ ସବୁ କଥା ଜାଣିପାରିବୁ। ଆଚ୍ଛା ତେବେ ଠିକ ଅଛି, ମୁଁ ଏବେ ମୋ ସ୍ତ୍ରୀକୁ ଡାକୁଛି। ଆରେ କଣ ହେଲା? ତମେ ମତେ ଏମିତି ଡାକୁଛ କାହିଁକି? ଆରେ ଇଏ କିଏ? ଇଏ ତ ଗୋଟେ ପରୀ। ହଁ, ମୁଁ ଗୋଟେ ପରୀ। ଏବେ ତୁ ସତ ସତ କହ, ଏଇ ସୁନା ଟଙ୍କାର କଳସୀ ତୁ କୋଉଠୁ ପାଇଲୁ? ନଚେତ୍ ମୁଁ ତତେ କଠିନ ଶାସ୍ତି ଦେବି। ଏମିତି ଶୁଣି କାଉର ସ୍ତ୍ରୀ ଭୟରେ ସବୁ ସତ କଥା କହିଦେଲା। ମତେ କ୍ଷମା କରିଦିଅ ପରୀ, ମୁଁ ଜାଣିନଥିଲି ଏ ସୁନା ଟଙ୍କାର କଳସୀ ତୁମର। ନହେଲେ ମୁଁ ସତ କହୁଛି, ମୁଁ କେବେ ବି ଏ ସୁନା ଟଙ୍କାର କଳସୀକୁ ଚୋରି କରିନଥାନ୍ତି। ତୁ ଏତେ ବଡ ଭୁଲ କାମ କେମିତି କରିପାରିଲୁ? ତା ଉପରେ ତୁ ମତେ ମିଛ ବି କହିଲୁ। ଏ ସବୁ ତୁ କିଛି ବି ଠିକ କରିନୁ। ପରୀ, ମୋ ସ୍ତ୍ରୀ ତରଫରୁ ମୁଁ ତୁମକୁ କ୍ଷମା ମାଗୁଛି। ତୁମେ ତୁମ ସୁନା ଟଙ୍କାର କଳସୀକୁ ନେଇଯାଅ। ବହୁତ ବହୁତ ଧନ୍ୟବାଦ କାଉ। ମତେ ଏଇ ସୁନା ଟଙ୍କାର କଳସୀ ଫେରେଇ ତମେ ମାନେ ଭଲ କାମ କଲ। ଏ ସୁନା ଟଙ୍କାର କଳସୀ ଯଦି ହଜି ଯାଇଥାନ୍ତା, ବହୁତ ବଡ ଅନର୍ଥ ହେଇଯାଇଥାନ୍ତା। ଆଉ ଗୋଟେ କଥା ମନେ ରଖିବ, କେବେ ବି ଯଦି କୋଉଠି କିଛି ଜିନିଷ ପାଇବ, ତାକୁ ତା ମାଲିକକୁ ଫେରେଇ ଦେବ। ସେ ଜିନିଷ ଯଦି ମାଲିକ ପାଇଁ ଜରୁରୀ ହେଇଥାଏ, ତାର ଅନେକ ବଡ କ୍ଷତି ହେଇଯିବ। ଆଚ୍ଛା ଠିକ ଅଛି ପରୀ, ମୁଁ ତୁମର ଏକଥା ସବୁଦିନ ପାଇଁ ମନେ ରଖିବି। ତାପରେ ପରୀ ସୁନା ଟଙ୍କାର କଳସୀ ଧରି ଚଢ଼େଇ ପାଖକୁ ଗଲା, ଆଉ ତାକୁ ମୁକ୍ତ କଲା। ମତେ କ୍ଷମା କରିବୁ ଚଢ଼େଇ,
ତୁ ସତ କହୁଥିଲୁ। ମୁଁ ତ କଥାକୁ ବିଶ୍ୱାସ ନ କରି ତତେ ଶାସ୍ତି ଦେଲି। ଏ ସୁନା ଟଙ୍କାର କଳସୀ ମୋ ପାଇଁ ବହୁତ ଜରୁରୀ ଥିଲା, ସେଥିପାଇଁ ମୁଁ ରାଗି ଯାଇଥିଲି। କିଛି କଥା ନାହିଁ ପରି, ମୁଁ ଏ ସୁନାର କଳସୀକୁ ପାଇଥିଲେ ବି ତାକୁ କେବେ ବିକ୍ରି କରିନଥାନ୍ତି। ମୁଁ ଏ ସୁନା କଳସୀକୁ ଘରେ ରଖିଥାନ୍ତି। ପରେ ଯେତେବେଳେ ତାର ପ୍ରକୃତ ମାଲିକକୁ ପାଇଥାନ୍ତି, ମୁଁ ଏ ସୁନା କଳସୀ ଫେରେଇ ଦେବି ଭାବିଥିଲି। ଚଢ଼େଇ, ତୁ ବହୁତ ଭଲ। ମୁଁ ତତେ କିଛି ଉପହାର ଦେବାକୁ ଚାହୁଁଛି। ଏଇ କିଛି ଚାରା ଗଛ ନେ, ନିଜ ଘର ଅଗଣାରେ ଲଗେଇଦେବୁ। ବର୍ଷ ସାରା ଏଇ ଗଛମାନଙ୍କରେ ଫଳ ଫଳିବ। ତୁ ସେସବୁ ଫଳ ବିକ୍ରି କରି ଆରାମରେ ଚଳିପାରିବୁ। ଏବେ ମୁଁ ଯାଉଛି ଚଢ଼େଇ, ମତେ ଆଜି ଗୋଟେ ଜରୁରୀ କାମ କରିବାକୁ ପଡ଼ିବ। ଠିକ ଅଛି ପରି, ତୁମେ ଏବେ ଯାଅ। ଆଉ ଏ ସୁନ୍ଦର ଉପହାର ପାଇଁ ତୁମକୁ ଅନେକ ଅନେକ ଧନ୍ୟବାଦ। ତାପରେ ବାପା ଚଢ଼େଇ ସେସବୁ ଚାରା ଗଛ ନେଇ ନିଜ ଘରକୁ ଗଲା। ଆଉ ତାର ସ୍ତ୍ରୀକୁ ସବୁ ଘଟଣା କହିଲା। ସେମାନେ ସବୁ ଚାରା ଗଛ ଲଗେଇଦେଲେ। କିଛି ଦିନ ପରେ ହିଁ ସବୁ ଗଛରେ ଫଳ ଫଳିଲା। ଚଢ଼େଇ ମାନେ ସେ ଫଳ ବିକ୍ରି କରି